ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସ୍ୱୀଟି, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଶ୍ରାବଣ ମାସର ଲାଷ୍ଟ ସୋମବାର। ତ ଆଜି ଆମେ ମିଶିକି ଟିକେ ମହାଦେବକୁ ଦର୍ଶନ କରିବାକୁ ଯାଉ। ସାଙ୍ଗମାନେ, ଆପଣ ବି ଆମ ସହିତ ମହାଦେବକୁ ଦର୍ଶନ କରନ୍ତୁ। ଚାଲନ୍ତୁ ଦେଖିବା। ଏବେ ମୋର ଆଉ ଆନବିର ବାହାରି ପଡ଼ିଲୁ। ଆନିଆ ସ୍କୁଲ ଯାଇଛି ଆଉ ପନ୍ନାବୁ ଅଫିସ ଯାଇଛନ୍ତି, ତ ମୁଁ ଆନବିକୁ ନେଇକି ବାହାରି ପଡ଼ିଲି। ମୋର ଜଣେ ସାଙ୍ଗ ବି ଆସୁଛନ୍ତି, ଆମେ ମିଶିକି ତାଙ୍କ ସହିତ ଯିବୁ। ଇଏ ଜଣେ ଭାଉଜ ହେବେ। ଆକ୍ଚୁଆଲି ଇଏ ନନ୍ ଓଡ଼ିଆ ହେଲେ, ତ ଆଙ୍କୁ ଓଡ଼ିଆ ଏତେ ଜଣା ନାହିଁ। ମନ୍ଦିର ଆମ ଘର ପାଖରେ ହିଁ ହେଲା। ଏବେ ଆମେ ଆସି ମନ୍ଦିର ପରିସରରେ ପହଞ୍ଚି ଗଲୁ। ଦେଖନ୍ତୁ, ଏ ମନ୍ଦିରଟା କେତେ ସୁନ୍ଦର ହେଇଛି। ଚାଲନ୍ତୁ, ଏବେ ମନ୍ଦିର ପରିସର ଭିତରକୁ ଯିବା ଆଉ ମହାଦେବଙ୍କ ଦର୍ଶନ କରିବା। ଦେଖନ୍ତୁ ସାଙ୍ଗମାନେ, ଆପଣ ମହାଦେବକୁ ଏଇଠୁ ଦର୍ଶନ କରିନିଅନ୍ତୁ। ଆପଣମାନଙ୍କ ଉପରେ ମହାଦେବଙ୍କ କୃପା ସବୁବେଳେ ସଦାବେଳେ ବନିଥାଉ। ମନ୍ଦିର ପରିସର ବାହାରେ ବି ମହାଦେବଙ୍କର ମୂର୍ତ୍ତି ଥିଲା, ତ ଏଇଠି ବି ସମସ୍ତେ ବସିକି ପୂଜା କରୁଥିଲେ। ଆପଣମାନେ ଏଇଟା ବି ଦେଖନ୍ତୁ, ଭିତରର ଭ୍ୟୁ ବି ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ ମନ୍ଦିରଟା ବହୁତ ହି ବଢ଼ିଆ ହେଇଛି। ଏଇଠି ଏସବୁ ପ୍ରସାଦ ବି ବଣ୍ଟନ ହଉଥିଲା, ତ ଆମେ ପ୍ରସାଦ ବି ନେଇକି ଆସିଲୁ। ଆସିଲା ବେଳକୁ ଆମେ ଦେଖିଲୁ ଏଠି ନର୍ସରୀ ଥିଲା ପାଖରେ। ଦେଖନ୍ତୁ, କେତେ ଗ୍ରିନରୀ ଆଉ କେତେ ସୁନ୍ଦର ଗଛ ଗୁଡ଼ିକ ଥିଲା। ତ ମନ ହଉଥିଲା କି ସବୁ ଗଛକୁ ନେଇକି ଘରକୁ ପଳାନ୍ତି। ତ ମୁଁ ସେ ଭିତରେ ଯାଇକି ଦେଖୁଥିଲି ଆଉ କି କି ଗଛ ଅଛି ସେଠି। ଆଉ ମତେ ଟିକେ ମାଟି ବି ନବାର ଥିଲା, ତ ମୁଁ ଭାବିଲି କି ନେକ୍ସଟ ୱିକେଣ୍ଡ ଆସିକି ମାଟି, ଗଛ ସବୁ ନେଇକି ପଳେଇବି। ତାପରେ ଆମେ ମିଶିକି ପଳେଇ ଆସିଲୁ ଆମ ସୋସାଇଟିକୁ। ସୋସାଇଟିକୁ ଆସିଲା ପରେ ଆନ୍ଭି ଟିକେ ଦୋଳିରେ ଝୁଲିବାକୁ ପଳେଇ ଆସିଲା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରିଦିଅନ୍ତୁ। ଜୟ ଜଗନ୍ନାଥ।